ବିଶ୍ୱ ଦେଖିଲା ସ୍ମୃତି ମନ୍ଧାନାଙ୍କ ତାଣ୍ଡବ। ସୂଚନାନୁସାରେ, ଭାରତୀୟ ମହିଳା କ୍ରିକେଟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ସ୍ମୃତି ମନ୍ଧାନା ଇଂଲଣ୍ଡ ଗସ୍ତକୁ ଧମାକାଦାର ଭାବରେ ଆରମ୍ଭ କରିଛନ୍ତି। ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚରେ ସ୍ମୃତି ମନ୍ଧାନା ଏକ ଚମତ୍କାର ଶତକ ହାସଲ କରିଛନ୍ତି। ସେ ତୁଫାନୀ ଅନ୍ଦାଜରେ ଏକ ସ୍ୱତନ୍ତ୍ର ତାଲିକାରେ ହରମନପ୍ରୀତ କୌରଙ୍କୁ ପଛରେ ପକାଇଛନ୍ତି। ସ୍ମୃତି ମନ୍ଧାନା ଏହି ମ୍ୟାଚରେ ଆରମ୍ଭରୁ ଦ୍ରୁତ ରନ୍ କରିଥିଲେ ଏବଂ ପ୍ରତ୍ୟେକ ଇଂଲଣ୍ଡ ବୋଲରଙ୍କୁ ଏକ ଶିକ୍ଷା ଦେଇଥିଲେ। ସେ ମାତ୍ର 27 ବଲରେ 50 ରନ୍ ପୂରଣ କରିଥିଲେ। ଏହା ପରେ ସ୍ମୃତି ମନ୍ଧାନା ଦ୍ରୁତ ଗତିରେ ସ୍କୋର କରିଥିଲେ ଏବଂ 51 ବଲରେ ତାଙ୍କର ଶତକ ପୂରଣ କରିଥିଲେ। ଏହି ସମୟରେ ସେ 14ଟି ଚୌକା ଏବଂ ତିନୋଟି ଛକା ମାରିଥିଲେ। ଏହା ସହିତ ସେ ଟି-20ରେ ଶତକ ହାସଲ କରିଥିବା ଦ୍ୱିତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ପୂର୍ବରୁ ଏହି ସଫଳତା ହରମନପ୍ରୀତ କୌର ହାସଲ କରିଥିଲେ। ସ୍ମୃତି ମନ୍ଧାନା ଏହି ମ୍ୟାଚରେ ମୋଟ 62 ବଲର ସମ୍ମୁଖୀନ ହୋଇଥିଲେ ଏବଂ 180.64 ଷ୍ଟ୍ରାଇକ୍ ରେଟ୍‌ରେ 112 ରନ୍ କରିଥିଲେ। ତାଙ୍କ ଇନିଂସରେ 15ଟି ଚୌକା ଏବଂ ତିନୋଟି ଛକା ରହିଥିଲା।